ୟୁକ୍ରେନ୍ ସୀମାରେ ରୁଷୀୟ ସେନା ଆଉ ମାତ୍ର 20 କିଲୋମିଟର। ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଓ ଯୁଦ୍ଧ ବିମାନ ସହ ଆଗକୁ ବଢ଼ୁଛି ସେନା। ଗତକାଲି ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ହାଇ ରିଜଲ୍ୟୁସନ୍ ଚିତ୍ର ଦକ୍ଷିଣ ବେଲାରୁଷର ମୋଜାୟରେ ଥିବା ରୁଷୀୟ ବିମାନ ଘାଟିର, ଯେଉଁଠି ଗତ ଫେବୃଆରୀ 4 ତାରିଖରେ କିଛି ବି ହଲଚଲ ନଥିଲା, ସେଠି ଏବେ ସେନା ଛାଉଣି ରହିଛି। 100ରୁ ଅଧିକ ଗାଡ଼ି ଏବଂ ସେନାର 100ରୁ ଅଧିକ ଶିବିର, ଏପରିକି ସେନା ପାଇଁ ନିର୍ମାଣ କରାଯାଇଛି ଏକ ଫିଲ୍ଡ ହସ୍ପିଟାଲ। ନୂଆ ସାଟେଲାଇଟ୍ ଚିତ୍ର ଆସିବା ପରେ ଆଶଙ୍କା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷିଆ। ୟୁକ୍ରେନ୍ ନାଟୋର ସଦସ୍ୟତା ନେବା ପାଇଁ ବଦ୍ଧପରିକର, ତେଣୁ ରଷିଆ ତାର ପସିବଲ ଅଲ୍ଟରନେଟିଭ ୱେ ଡିସାଇଡ୍ କଲା ଯେ ଏଇ ଡୋନେସ୍ ଆଣ୍ଡ ଲୋହାନ୍ସକୁ ଯଦି ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଦିଆଯାଏ, ତାହେଲେ ଗୋଟେ ବଫର ଜୋନ୍ ବା ବଫର ଷ୍ଟେଟ୍ କ୍ରିଏଟ୍ ହେଇଯିବ ବିଟୱିନ୍ ଏକ୍ସପାଣ୍ଡିଂ ନାଟୋ ଫୋର୍ସେସ୍ ଆଉ ରଷିଆନ୍ ଟେରିଟୋରି। ତ ବର୍ତ୍ତମାନ ଯଦି ୟୁକ୍ରେନ୍ ନାଟୋର ସଦସ୍ୟତା ନେଇ ବି ନିଏ, ନାଟୋ ମିସାଇଲ୍ସ ଆଉ ରଷିଆନ୍ ଟେରିଟୋରିକି ଛୁଇଁବେନି। ତେଣୁ ଏଇ ଯୋଉ ଷ୍ଟ୍ରାଟେଜିକ୍ ଅବଜେକ୍ଟିଭଟା, ଏଇଟା ପୁଟିନ୍ଙ୍କର ପୂରଣ ହେଇଛି, ତେଣୁ ପୁଟିନ୍ଙ୍କର ଆଉ ଯୁଦ୍ଧକୁ ଏସ୍କାଲେଟ୍ କରିବାର କୌଣସି ଅଭିପ୍ରାୟ ନାହିଁ। ଏପଟେ ରୁଷ ଉପରେ ବଢିଛି ଆମେରିକାର କୂଟନୈତିକ ଚାପ। ରୁଷ ସହ ସମସ୍ତ ବ୍ୟବସାୟିକ ସମ୍ପର୍କ ଏବଂ ଆର୍ଥିକ ସହାୟତା ଉପରେ କଟକଣା ଲଗାଇଛି ୱାଶିଂଟନ। ୟୁରୋପ ମହାଦେଶ ତଥା ଆମେରିକାରେ ହେଉଥିବା ଆର୍ଥିକ କାରବାର ଉପରେ ବି ରୋକ ଲଗାଇଛନ୍ତି ରାଷ୍ଟ୍ରପତି ବାଇଡେନ୍। ରୁଷର କାର୍ଯ୍ୟାନୁଷ୍ଠାନ ଆନ୍ତର୍ଜାତିକ ନିୟମାବଳୀର ଉଲ୍ଲଂଘନ କରୁଛି, ତେଣୁ ରୁଷକୁ ପଶ୍ଚିମ ଦେଶରୁ ମିଳୁଥିବା ଆର୍ଥିକ ସହାୟତା ସହ ପ୍ରତିରକ୍ଷା କ୍ଷେତ୍ରରେ ବି ପ୍ରତିବନ୍ଧକ ଲାଗିବ। ସଫା ସଫା କହିଛନ୍ତି ବାଇଡେନ୍, ରୁଷ ନ ସୁଧୁରିଲେ ଆଗକୁ ଆହୁରି ବଡ଼ ନିଷ୍ପତ୍ତି ନେବ ଆମେରିକା। Russia has now undeniably moved against Ukraine by declaring these independent states. So today, I'm announcing the first tranche of sanctions to impose costs on Russia in response to their actions yesterday. We're implementing full blocking sanctions on 2 large Russian financial institutions, VEB and their military bank. Ukraine-Russia juddha hale ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ ହେବ ମହଙ୍ଗା? ରୁଷିଆ ବିଶ୍ୱର ଏକ ଅଗ୍ରଣୀ ଅଶୋଧିତ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିବାରୁ ବିଶ୍ୱବ୍ୟାପୀ ଏହାର ପ୍ରଭାବ ପଡ଼ିବ, ତେଣୁ ଭାରତରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଆଶଙ୍କା ରହିଛି। ଏପରିକି ତେଲ ଦର 7 ରୁ 8 ଟଙ୍କା ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେହିପରି ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତ୍ ଦର ମଧ୍ୟ ବଢ଼ିପାରେ। ରୁଷିଆ ଓ ୟୁକ୍ରେନ୍ ମିଳିତ ଭାବେ ବିଶ୍ୱ ବଜାରକୁ ସିଂହଭାଗ ଗହମ ରପ୍ତାନୀ କରୁଥିବାରୁ ଭାରତରେ ମଧ୍ୟ ଗହମ ଦର ବଢ଼ିପାରେ। ସେହିପରି ରୁଷିଆ ବିଶ୍ୱରେ ପାଲାଡିୟମ୍ ମେଟାଲର ସର୍ବବୃହତ୍ ରପ୍ତାନକାରୀ ରାଷ୍ଟ୍ର, ମୋବାଇଲ ଏହି ମେଟାଲ ବ୍ୟବହାର ହେଉଥିବାରୁ ଯୁଦ୍ଧ ହେଲେ ମହଙ୍ଗା ହୋଇପାରେ ମୋବାଇଲ। ଇମିଡିଏଟ୍ ତ ଅଲରେଡି ଇମ୍ପାକ୍ଟ ପଡ଼ିସାରିଛି ବୋଲି କହିବା, କାରଣ ଅଶୋଧିତ ତୈଳ ଦର ଯେଉଁଟାକି କରୋନାର ଥାର୍ଡ ୱେଭ୍ ବେଳକୁ ଖସିକିରି $69 ପଳାଇ ଆସିଥିଲା, ସିଏ ବଢ଼ିକିରି ଆଜି $95-96 ପହଞ୍ଚି ଯାଇଛି। ଯୁଦ୍ଧ ଆଶଙ୍କା ଭିତରେ ଭାରତ ଫେରିଛନ୍ତି 242 ଜଣ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିବା ପରେ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଯାଇଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ଡାକ୍ତରୀ ଛାତ୍ରଛାତ୍ରୀ ରହିଥିଲା ବେଳେ ଦିଲ୍ଲୀ ଫେରିଛନ୍ତି ଓଡ଼ିଆ ଛାତ୍ର ପ୍ରତ୍ୟେକ ଦଳ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଖାଲି ଏତିକି ରିକ୍ୱେଷ୍ଟ କି କେମିତି ଫ୍ଲାଇଟ୍ଟାକୁ ଫୁଲ୍ ଫ୍ଲେଜ୍ରେ ଚଲାନ୍ତୁ, କି ଯେତିକି ସିଟିଜେନ୍ସ ମାନେ ଅଛନ୍ତି ସେଠିକି, ବେସିକାଲି ଷ୍ଟୁଡେଣ୍ଟସ୍ ଯେଉଁମାନେ କି ବର୍ଡର ଏରିଆରେ ରହୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଇଭାକୁଏଟ୍ କରାଯାଉ, ବିକଜ୍ କାଲି କେହି ଜାଣିନାହାନ୍ତି କାଲି କ'ଣ ହେବ ନ ନାହିଁ। ନୋ ଡାଉଟ୍ ସିଚୁଏସନ୍ ଆଜି ଠିକ୍ ଅଛି, ବଟ୍ ଯେମିତି ଦେଖନ୍ତୁ ଡୋନେସ୍ ଲୋନ୍ ସିଚୁଏସନ୍ ଠିକ୍ ଥିଲା, ବଟ୍ ସଡନ୍ଲି କିଛି କୋଲାପ୍ସ କରିଗଲା, ତ କାଲି କ'ଣ ଅଛି କି ଅଲଗା ରିଜନ୍ରେ କ'ଣ ନ ହେଇପାରେ। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ଭିଡ଼ିଓ ଜର୍ନାଲିଷ୍ଟ ଗୋପାଳ ବର୍ମାଙ୍କ ରିପୋର୍ଟ, ଓଟିଭି।